ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଔପଦା ବ୍ଲକରେ ଥିବା ଅଗରିପଦା ଗ୍ରାମ ପଞ୍ଚାୟତର କମାରପାଳ ଗ୍ରାମରେ ଭାଲୁଗଡ଼ିଆ ଆଦିବାସୀ ବସ୍ତିରେ ପାନୀୟ ଜଳର ଘୋର ଅଭାବ ଦେଖିବାକୁ ମିଳିଥିଲା। ମୁଣ୍ଡଫଟା ଖରାରେ ଲୋକମାନେ ନିଜ ବସ୍ତିଠାରୁ ବହୁ ଦୂର ଝରଣାରୁ ପାଣି ସଂଗ୍ରହ କରି ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଗାଁ ପାଖକୁ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଉପରମୁଣ୍ଡରେ ବସ୍ତି ଥିବାରୁ ପାଣି ଉପରକୁ ଉଠୁନାହିଁ। ବିଭିନ୍ନ ସମୟରେ ଦାବି ସତ୍ତ୍ୱେ ଯେଉଁ ନଳକୂପ ବର୍ଷା ଯାଇଥିଲା ତାହା ଠିକାଦାର ଓ ରାଜନେତା ମଧୁଚନ୍ଦ୍ରିକା ଫଳରେ ନଳକୂପ ବସିଥିଲା, ହେଲେ ପାଣି ବାହାରୁ ନାହିଁ। ଟୋପାଏ ଟୋପାଏ ପାଇପ୍ ପାଣି ସଂଗ୍ରହ କରି ପାନୀୟ ଜଳ ବ୍ୟବହାର କରି ସାଧାରଣରେ ଆଦିବାସୀ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।